କମ୍ପାନୀର ଦୁଇ ଅଧିକାରୀ କଲେ ଜାତୀୟ ଆକ୍ଷେପ। ପଣିଆ ଥାନାରେ ଅଭିଯୋଗ କଲେ ବି ପାଞ୍ଚ ଦିନ ହେଲାଣି ମିଳୁନି ଏଫ୍ଆଇଆର୍ କପି। ଜେଆଇଟିପିଏଲ୍ କମ୍ପାନୀ ଦୁଇ ଅଧିକାରୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଜଣେ ଛାତ୍ର ନେତାଙ୍କୁ ଜାତୀୟ ଆକ୍ଷେପ କରିଛନ୍ତି, ପୋଲିସ କାହିଁକି ଚୁପ୍ ବସିଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଡେରଙ୍ଗ ଗ୍ରାମର ରଞ୍ଜନ ନାୟକ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀଙ୍କ ନାମରେ ଜାତୀୟ ଆକ୍ଷେପକୁ କଣିଆ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜିକୁ ପାଞ୍ଚ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ କରୁନାହାନ୍ତି କି ଏଫ୍ଆଇଆର୍ କପି ଦେଉନାହାନ୍ତି। ଶୁଣନ୍ତୁ କଣ କହୁଛନ୍ତି ଛାତ୍ର ନେତା ରଞ୍ଜନ। 27/5/2023 ଲିଖ ରାତ୍ର ପ୍ରାୟ 10:30 10:45 ହେବ, ମୁଁ ହନୁମାନପୁରରୁ ମୋ ନିଜ ଗ୍ରାମକୁ ଫେରୁଥିଲି। ତ ସେହି ସମୟରେ ଇନ୍ଦୋରର ଟ୍ରକ୍ ଚଳାଚଳ ହେଉଥିଲା, ଇନ୍ଦୋର ରାସ୍ତାରେ ଅତି ଦ୍ରୁତ ଗତିରେ ଟ୍ରକ୍ ଚଳାଚଳ ହେଉଥିଲା। ତ ସେମାନେ ମୁଁ ଅଟକାଇଥିଲି ଏବଂ ମୁଁ କହିଥିଲି କି ଭାଇ ଟିକିଏ ଧୀରେ ଚଲାନ୍ତୁ, ଆଗରେ କିଏ ଆସୁଛି ପଛରେ କିଏ ଆସୁଛି ଟିକିଏ ଦେଖିକି ଚଲାନ୍ତୁ। ଠିକ୍ ସେହି ସମୟରେ ଜିନ୍ଦଲର ଦୁଇ ଜଣ ବ୍ୟକ୍ତି ତା'ର ରୋହିତ ଚନ୍ଦ୍ର ସିଂ ଏବଂ ପ୍ରଭାତ କୁମାର ବିଶ୍ୱାସ ସେଠି ପହଞ୍ଚିଥିଲେ, ଏକ ସ୍କର୍ପିଓ ଗାଡ଼ିରେ ପହଞ୍ଚିଥିଲେ ଏବଂ ମୋତେ କହିଲେ କାହିଁକି ଗାଡ଼ି ଅଟକାଇଛ। ମୁଁ କହିଲି ନା ଘଟଣା ଆଜ୍ଞା ଏତେ ଦ୍ରୁତଗତିରେ ଠିକ୍ ନୁହଁ, ଲୋକ କିଏ ଆସୁଛି କିଏ ଯାଉଛି ଟିକିଏ ଦେଖିକି ଚଲାନ୍ତୁ। ସେତିକିରେ ପ୍ରଭାତ କୁମାର ବିଶ୍ୱାଳ ଏବଂ ରୋହିତ ଚନ୍ଦ୍ର ସିଂ ମୋ ଉପରେ ଚଢ଼ିଲେ। ମୁଁ ପ୍ରଭାତ ବିଶ୍ୱାଳ ମୋତେ କହିଲା କି ତୁ ଶଳା ପାଣ କାହିଁକି ଏ ରାସ୍ତା ଯିବା ଆସିବା କରୁଛୁ, ଆମେ ଯେମିତି ରୋଡ଼ ବନେଇଛୁ ଆମ ଗାଡ଼ି ଜାଗା ବନେଇଛୁ, ତୁମମାନେ କାହିଁକି ଏ ରାସ୍ତା ଯିବା ଆସିବା କରୁଛୁ। ତ ଯଦି ଆଉ ଇଏ ରୋହିତ ଚନ୍ଦ୍ର ସିଂ ଯେ ଗାଡ଼ି ଖରା ମାରୁଛି ରାସ୍ତା ସେ କୃଷକ ଭିତରେ ଦେଖା ତୁମେ ଯେମିତି ଗଢ଼ି କରିକି ମାରଦଙ୍ଗା ହିସାବ ହେଲା। ମୁଁ ପ୍ରଭାତ କୁମାର ବିଶ୍ୱାଳ ଜାତି ଆମକୁ ନେଇ ଆକ୍ଷେପ କରି ଅତି ନିମ୍ନ ଭାଷାରେ ଗାଡ଼ି ବିରୋଧ କଲା। ରଞ୍ଜନ ନାୟକ ଅଭିଯୋଗରେ ଦର୍ଶାଇଛନ୍ତି କି 27/5/2023 ରିଖ ରାତ୍ର ପ୍ରାୟ 10:30 ସମୟରେ ତାଙ୍କ ମାମୁଘର ହନୁମାନପୁରରୁ ଡେରଙ୍ଗ ଫେରୁଥିଲେ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଟ୍ରକ୍ ଗୁଡ଼ିକ ଟାକୁଆ ରାସ୍ତାର ନଳିତଳା ମଧ୍ୟରେ ବହୁ ଦ୍ରୁତ ଗତିରେ ଚଳାଚଳ କରୁଥିବା ହେତୁ ରଞ୍ଜନ ଅଟକାଇ କହିଥିଲେ କି ଗାଡ଼ି ଗୁଡ଼ିକ ଧୀରେ ଧୀରେ ଚଳାନ୍ତୁ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ ରୋହିତ ଚନ୍ଦ୍ର ସିଂ ଏବଂ ପ୍ରଭାତ କୁମାର ବିଶ୍ୱାଳ ସେହି ଜାଗା ଉପରକୁ ପହଞ୍ଚି ରଞ୍ଜନଙ୍କୁ କହିଲେ ତୁ କଣ ପାଇଁ ଗାଡ଼ି ଅଟକାଇଲୁ କହି ଜାତୀୟ ଆକ୍ଷେପ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି ସମୟରେ ଡେରଙ୍ଗ ଗ୍ରାମର ଦୁଇ ଜଣ ବ୍ୟକ୍ତି ଜିତେନ ସାହୁ ଏବଂ ବିନୋଦ ସାହୁ କଣ ଅସୁବିଧା ହୋଇଛି ବୋଲି ପଚାରିଥିଲେ ରଞ୍ଜନଙ୍କୁ। ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ କାହିଁକି ଆମ ଗାଁ ପିଲାଙ୍କୁ ଜାତୀୟ ଆକ୍ଷେପ କରୁଛୁ ବୋଲି ମନା କରିଥିଲେ। ଏସବୁ ଘଟଣା ରଞ୍ଜନ ଏଫ୍ଆଇଆର୍ରେ ଦର୍ଶାଇଛନ୍ତି। ଏତେ ସବୁ ଘଟଣା ଘଟିବା ପରେ ପୋଲିସ କାହିଁକି ଚୁପ୍ ବସିଛି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ କଣ କହୁଛନ୍ତି ଘଟଣାକୁ ଦେଖିଥିବା ବ୍ୟକ୍ତି। ଆପଣ ରଞ୍ଜନ ନାୟକ ଜାଣିଛନ୍ତି? ଆଜ୍ଞା, ଆମ ଗାଁ ପିଲା। କ'ଣ ଘଟଣା ଘଟିଛି? ଆଜ୍ଞା, ଜିନ୍ଦଲ ରୋଡ଼ରେ ଆମେ କଣିଆରୁ ଫେରୁଥିଲୁ, ଫେରିବା ସମୟରେ ନାଳିତେଲା ପାଖରେ ଟାଇମ୍ ହେବ 10:30 ଭିତରେ ସେ ବିଶାଳ ବାବୁ ଆର୍ କେ ସିଂ ବିନା ଆଉ ରଞ୍ଜନ ନାୟକ ସହିତ ଯୁକ୍ତର୍କ ଉଡ଼ାନ୍ତି। ହେଲେ ଆମେ ଯେମିତି ଦେଖିଲୁ ଆମ ଗାଁ ପିଲା ସହିତ ଯୁକ୍ତର୍କ ହେଉଛି, ଆମେ ଟିକେ ଠିଆ ହୋଇପାରିଲୁ। ଠିଆ ହେଲା ପରେ ସେଇଠୁ କହିଲେ କହିଲେ ବିଶାଳ କହୁଥାଏ ଆଉ ତୁଇ ରଞ୍ଜନ ପାଣ ଢମକ ଢମକ ବିନା କହୁଥାଏ, ତାକୁ ବିଭିନ୍ନ ପ୍ରକାର ଗାଡ଼ି ଗୁଲଜ କରୁଥାଏ, ଆଉ ପାଣ ରାସ୍ତାରେ ଚଲାଇ ଦେବିନି, ଆମକୁ କହୁଛି ଢଙ୍ଗ କରିଦେବେ, ତୋତେ ଗୁଳି ବାଡ଼ ଦ୍ୱାରା ଉଡ଼େଇ ଦେବୁ କରିବୁ। ଆମେ କହିଲୁ ତୁମେ ଏଇଟା କ'ଣ ସମାଜ କଥା କହୁଛ, ତୁମେ ଆମ ଗାଁରେ ଆସି ପ୍ଲାଣ୍ଟ କଲ କଲ ଢଙ୍ଗ କଲେ କହିଲେ ବିଭିନ୍ନ ପ୍ରକାର କହିଲେ ସମାଧାନ କରୁ ଆସିଲୁ ଆମେ ଆଉ କ'ଣ ବୁଝାଉଥାଏ ନା ଜାତୀୟ ଆକ୍ଷେପ କରିଛନ୍ତି। ଆଜ୍ଞା ଆଜ୍ଞା। କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ।